ବୋଉ ବୋଉ ଅଛି ଆଉ କିଏ ବାପା ବାପା ଆଉ तो भाई भौणी ମୋ ଭଉଣୀ सेठ भाई ଭାଇ ମୋର ଦି ଭାଇ ମୋ ଭଉଣୀ तोर दीटा भाई तू गोटे भौणी ମୋ ଦି ଭଉଣୀ ଆମେ ମୋ ଭଉଣୀ ମୁଁ हाँ। ଆମେ ଦି ଭଉଣୀ ଆମର ଦି ଭାଇ तू बड़ ना तू सान भौणी ମୁଁ ବଡ଼ ସେ ଛୋଟ आ गोटे चुई भौणीटे अच्छी तोर से कौन करुच्ची ସେ ଗାଧେଇବନି ସେ ସକାଳ ସକାଳ ଦାନ୍ତ ବସିବ ସେମିତି ପଳେଇ ଆସିବ ବଜାରକୁ ସେମିତି ପଳେଇ ଆସିବ ଡାକିବି ହଁ ନାଇଁ ନାଇଁ ଥାଉ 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 ସେ କୋଉଠି ଅଛି କି ତମ ଘର ସେଇଠି ତୁ କିଛି ଡାକେ ଆଉ ତୁ କଣ ଆଜି ଏଇଠି କାଇଁ ବୁଲୁଛୁ ବଜାରରେ ଆରେ ବୁଲି ଯାଉ କାହିଁକି ବୁଲିଲେ କଣ ହବ ପଇସା ହବ ବୁଲିଲେ ପଇସା ହବ ମାନେ ପଇସା ଏମିତି ମାଗିକିରି ନଉଛୁ କେତେ ଟଙ୍କା ଦିନକୁ ହଉଛି ତୋର 50 900 1200 1300 900 1200 ହଉଛି ତୋର ତୁ ପାଠ ପଢୁନୁ କି ନାଇଁ କାହିଁକି ନାଇଁ କାହିଁ ପାଠ ପଢୁନୁ ସ୍କୁଲ ଯାଉନୁ ହଁ କଣ କହୁଛି ଗପୁଛି ସ୍କୁଲ ଯାଉନୁ ତୁ ପାଠ ପଢୁନୁ ହଁ ପାଠ ପଢୁନୁ ପାଠ ପଢୁନି କାହିଁକି ସ୍କୁଲ ଯିବୁ ପାଠ ପଢିବୁ ଏମିତି ପଇସା ମାଗିଲେ କେତେ ଦିନ ଚଳିବୁ ହେଲେ ଚଳିବିନି ଆଉ ତୋ ବାପା ବୋଉ କ'ଣ କରନ୍ତି ଘରେ ଅଛନ୍ତି କ'ଣ କରନ୍ତି ସେ ଚାଉଳ ରାନ୍ଧନ୍ତି ଚାଉଳ ରାନ୍ଧନ୍ତି ତୁ ଆଉ ବୁଲିବୁନି ଦେଇଛି ତ ଯା